ଦେଖିଲ ଇଏ କିଏ? ଇଏ ହଉଛି ଆମ ଗୋଲୁ ବାବା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ରାଧେ ରାଧେ। ଆଲୋ ହେଇ, ଆଜି କଣ ରବିବାର ବୋଲି କଣ ସୂର୍ଯ୍ୟଙ୍କ କିରଣ ବେଶୀ ପଡୁଛି? ନାଇଁ ମ, ସେ କଥା ନୁହଁ, ମୁଁ ବୋଧେ ଆଜି ଜଲ୍ଦି ଟିକେ ଉଠି ଯାଇଛି। ହଉ, ଉଠି ତ ଯାଇଛି, ଯାଉଛି ଗାଧେଇ ପଡିକି ଜଲ୍ଦି ମୋ କାମ ସାରି ଦିଏ। ତାପରେ ମୁଁ ବସିଗଲି ମୋ ଗୋପାଳଙ୍କ ସେବାରେ। ଲାଇଫରେ ଯେତେ ବି ପ୍ରୋବ୍ଲେମ ଥାଉ, ଏଇଠି ବସିକିରି ସେବା କଲା ପରେ ମୁଣ୍ଡର ସବୁ ଜିନିଷ ବାହାରି ଯାଇଥାଏ ମୋର। ଯେତେବେଳେ ତମେ କିଛି ଗୋଟେ କାମ କରିବା ପାଇଁ ଚାହୁଁଥିବ, ସେତେବେଳେ ନା ତମ ଲାଇଫରେ ବହୁତ କିଛି ଅବଷ୍ଟାକଲ୍ସ ଆସିବ। ସେ ଅବଷ୍ଟାକଲ୍ସକୁ ତମେ ଗୋଡରେ ଆଡେଇ ଦେଇ ଯେତେବେଳେ ଆଗକୁ ବଢିବ ନା, ସେତେବେଳେ ଜାଣିପାରିବ ଆକ୍ଚୁଆଲି ତମ କାମଟା ଠିକ କରୁଛ ବୋଲି। ଯେତେବେଳେ ତୁମକୁ ସପୋର୍ଟ କରିବା ପାଇଁ ତୁମ ପାଖରେ କେହି ବି ନଥିବେ, ତୁମର ପାଖ ଲୋକ ତୁମକୁ ବି ଇଗ୍ନୋର କରୁଥିବେ, ତୁମ ସହିତ ଠିଆ ହଉନଥିବେ ସମସ୍ତେ, ଇଭେନ୍ ସେତେବେଳେ ବି ତମ ଶରୀର ବି ତମର ସାଥ ଦଉନଥିବ, ସେତେବେଳେ ତମେ ଯାହାକୁ ଅଧିକା ମନେ ପକାଉଥିବ ସିଏ ହଉଛି ତମ ଲାଇଫର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ମୁଁ ଯେତେବେଳେ ଥକି ପଡେ, ପୁରା ଅସହାୟ ହୋଇ ପଡେ ନା, ସେତେବେଳେ ବୁଲି ବୁଲିକି ସେ ଗୋଟେ ଜାଗାକୁ ହିଁ ଆସେ। ସିଏ ହଉଛନ୍ତି ମୋ ଗୋପାଳ। ସେ ମୋ ପାଇଁ କିଛି ନା କିଛି ବାଟ ତ ନିହାତି ବାହାର କରିଦିଅନ୍ତି। ସେଥିପାଇଁ ମୁଁ ବହୁତ ଖୁସି।